ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ୍ ଖେଳାଳି ଡିନ୍ ଜୋନ୍ସଙ୍କର 69 ବର୍ଷରେ ମୃତ୍ୟୁ ହୋଇଛି। ମୁମ୍ବାଇରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଆଇପିଏଲ୍ ସମୟରେ ଡିନ୍ ଜୋନ୍ସ ମୁମ୍ବାଇରେ ରହୁଥିଲେ। ସେ ଅଧିକାଂଶ ସମୟ ସୋସିଆଲ ମିଡିଆରେ ସକ୍ରିୟ ଥାନ୍ତି। ଡିନ୍ ଜୋନ୍ସ ଆନ୍ତର୍ଜାତୀୟ କ୍ୟାରିୟରରେ 52 ଟେଷ୍ଟ ଓ 164 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ଡିନ୍ ଜୋନ୍ସଙ୍କର ସର୍ବାଧିକ 216 ରନ୍ କରିଛନ୍ତି। ସେହିଭଳି ଦିନିକିଆରେ ତାଙ୍କର ସର୍ବାଧିକ 145 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।